ଓଲିଉଡ଼ରେ ଫିଲ୍ମ ବିବାଦ। ଗୋଟିଏ କାହାଣୀରେ ନିର୍ମାଣ ହୋଇଛି ଦୁଇ ଦୁଇଟି ଫିଲ୍ମ। ଓଲିଉଡ଼ରେ କ'ଣ ପାଇଁ ହେଇଛି ଫିଲ୍ମ ବିବାଦ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଓଲିଉଡ଼ରେ ଉଠିଛି ଫିଲ୍ମ ବିବାଦ। ଏଥର ବିବାଦ ରୂପ ଟିକେ ଭିନ୍ନ ଅଛି। ଗୋଟିଏ କାହାଣୀରେ ନିର୍ମିତ ହୋଇଛି ଦୁଇ ଦୁଇଟି ସିନେମା, ତାହା ପୁଣି ମୂଳ ଗୁଜୁରାଟୀ ଫିଲ୍ମରୁ। ଏ ନେଇ ଓଡ଼ିଆ ଫିଲ୍ମ ପ୍ରଯୋଜନା ସଂସ୍ଥା ବିରୋଧରେ ଅଭିଯୋଗ ଆଣିଛି ଆଉ ଏକ ସିନେମା ପ୍ରଯୋଜନା ସଂସ୍ଥା। ଆଜି ରିଲିଜ୍ ହୋଇଛି ସାର୍ଥକ ଟିଭି ନିବେଦିତ ବାପା ତୁମେ ଭାରି ଦୁଷ୍ଟ ଓ ତରଙ୍ଗ ମ୍ୟୁଜିକ୍ର ଚାଲ ଟିକେ ଦୁଷ୍ଟ ହେବା। ତେବେ ଉଭୟ ସିନେମାର ରହିଛି ଗୋଟିଏ ଷ୍ଟୋରି ଲାଇନ୍, ଯାହାକୁ ନେଇ ଓଲିଉଡ଼ରେ ଦେଖିବାକୁ ମିଳିଛି ବିବାଦ। ଚଳଚ୍ଚିତ୍ର ବାପା ତମେ ଭାରି ଦୁଷ୍ଟର ମେକର ଅଭିଯୋଗ ଆଣିଛନ୍ତି ତାଙ୍କ ସିନେମାର କନସେପ୍ଟକୁ ଚୋରି କରାଯାଇଛି। ଆଜି ସିନେମାର ପ୍ରିମିୟର ଶୋ କଟକରେ ଅନୁଷ୍ଠିତ ହୋଇଥିବା ବେଳେ ଫିଲ୍ମର କନସେପ୍ଟ ଚୋରି କରାଯାଇଥିବା ଅଭିଯୋଗ କରିଛନ୍ତି ବାପା ତମେ ଭାରି ଦୁଷ୍ଟ ହେବାର ମେକର। ତେବେ ଆପଣଙ୍କୁ କ'ଣ ଲାଗୁଛି, ସିଦ୍ଧାର୍ଥ ଟିଭି ତରଙ୍ଗର କନସେପ୍ଟକୁ ଚୋରି କରିଛି ନା ତରଙ୍ଗ ମ୍ୟୁଜିକ୍ ସିଦ୍ଧାର୍ଥ ଟିଭିର କନସେପ୍ଟକୁ ଚୋରି କରିଛି? ବାପା ତୁମେ ଭାରି ଦୁଷ୍ଟ ଆଉ ଚାଲ ଟିକେ ଦୁଷ୍ଟ ହବା, ଏଇ ଦୁଇଟି ଫିଲ୍ମରେ କିଏ କାହାର ଭୁଲ ଅଛି ଜଣାପଡ଼ୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ଏହା ନେଇ କ'ଣ ରହିବ ଆଗାମୀ ରିପୋର୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। If I like it, then I'm straight, boat guarding it.